ଅଛି ଲୋକଙ୍କ ସହଭାଗିତାର ଫଳ। ଉଜୁଡ଼ା ଜଙ୍ଗଲରେ ଦେଖିବାକୁ ମିଳୁଛି ଗଛର ଘଞ୍ଚତା। ଦିନେ ଯେଉଁ ବଣାଞ୍ଚଳ ପଡ଼ିଆ ଜମି ହେବାକୁ ଆରମ୍ଭ କରିଥିଲା, ଏବେ ସେଠାରେ ଠିଆ ହୋଇଛି ବିଶାଳକାୟ ଗଛ। ପାଳି କରି ଲୋକେ ଜଙ୍ଗଲ ଜଗିବାରୁ ଏଭଳି ଦୃଶ୍ୟ ସମ୍ଭବ ହୋଇଛି। ଜଙ୍ଗଲ ପାଇଁ ସମର୍ପିତ ହୋଇଥିବା ଏହି ଗାଁଟି ହେଉଛି ନବରଙ୍ଗପୁର ଜିଲ୍ଲାର ମାଝିଗୁଡ଼ା। ମାଝିଗୁଡ଼ା ଗ୍ରାମବାସୀ ବିଗତ 30 ବର୍ଷ ହେଲା ଜଙ୍ଗଲ ପାଇଁ ଦେଇ ଆସୁଛନ୍ତି ଶ୍ରମ ଓ ସମୟ। ଜଙ୍ଗଲ ଜଗିବାଠାରୁ ଜଙ୍ଗଲ ନିଆଁକୁ ଲିଭାଇବା ଯାଏ ଲୋକଙ୍କ ଅବଦାନକୁ ସ୍ୱୀକାର କରିଛନ୍ତି ବନ ବିଭାଗ ଅଧିକାରୀ। ଆଗାମୀ ଦିନରେ ବନୀକରଣ ପାଇଁ ଲୋକଙ୍କ ଦାବିକୁ ଶୁଣାଯିବ ବୋଲି କହିଛନ୍ତି ଡାବୁଗାଁ ରେଞ୍ଜର ସେତୁ ରଞ୍ଜନୀ ଗମାଙ୍ଗ। ସେତୁ ରଞ୍ଜନୀ କହିଛନ୍ତି ସମୁଦାୟ 390 ହେକ୍ଟର ଜଙ୍ଗଲ ମଧ୍ୟରୁ ମାଝିଗୁଡ଼ା ଗ୍ରାମବାସୀ 120 ହେକ୍ଟର ଜମିର ଜଗାରଖା କରୁଛନ୍ତି। ଯେଉଁ ବନ ସଂରକ୍ଷଣ ସମିତି ଅଛି ମାଝିଗୁଡ଼ାର, ସେମାନେ 390 ହେକ୍ଟର ମଧ୍ୟରୁ 120 ହେକ୍ଟର ଜଗାରଖା କରୁଛନ୍ତି ଆଉ ଭଲ ଭାବରେ ବି ସୁରକ୍ଷା କରୁଛନ୍ତି ଜଙ୍ଗଲର, ବନ୍ୟଜନ୍ତୁ ଏବଂ ଜଙ୍ଗଲର ବି ସୁରକ୍ଷା କରୁଛନ୍ତି। ଆଉ ଯେତେବେଳେ ବି ଜଙ୍ଗଲ ନିଆଁ ଆସେ ସେମାନେ ସହାୟତା କରନ୍ତି ଲିଭେଇବାରେ ବି। ଯାହା ବି ତାଙ୍କର ଡିମାଣ୍ଡ ରହୁଛି ଯେ ବନୀକରଣ ପାଇଁ ଆମେ ନିହାତି ଭାବରେ କରିବୁ। ନବରଙ୍ଗପୁରରୁ ଉମରକୋଟ ଆଡ଼କୁ ଲମ୍ବିଥିବା 39 ନବ ରାଜ୍ୟ ରାଜପଥ କଡ଼ରେ ପଡ଼େ ମାଝିଗୁଡ଼ା ଗାଁ। ରାସ୍ତା ପାର୍ଶ୍ୱର ଏହି ଗାଁଟି ଜଙ୍ଗଲ ସୁରକ୍ଷା ପାଇଁ ହାସଲ କରିଛି ସୁନାମ। ଗାଁକୁ ଲାଗି ରହିଥିବା ନାଗଚୋଡ଼ି ସଂରକ୍ଷିତ ଜଙ୍ଗଲରେ ଗ୍ରାମବାସୀଙ୍କ ଯୋଗୁଁ ସୃଷ୍ଟି ହୋଇଛି ମନୋରମ ପରିବେଶ। ଶାନ୍ତ ଶୀତଳ ପରିବେଶରେ ଶୁଣିବାକୁ ମିଳୁଛି ପକ୍ଷୀଙ୍କ କାକଳି। ଆଖପାଖରେ ଜଙ୍ଗଲ ନଷ୍ଟ ହେଉଯାଉଥିବା ଦେଖିବା ପରେ ଲୋକେ ନାଗଚୋଡ଼ି ଜଙ୍ଗଲର ନେଇଛନ୍ତି ଦାୟିତ୍ୱ। ଜଙ୍ଗଲରେ ଏବେ ଚାର ମହୁଲ କେନ୍ଦୁ ଆଦି ଅନେକ ଦ୍ରବ୍ୟ ମିଳୁଥିବା ବେଳେ ଏହାରି ଉପରେ ପଡ଼ିଛି ମାଫିଆଙ୍କ ନଜର। ଜଙ୍ଗଲ ଜମିରୁ ଗଛ କାଟି ନିଆଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁରକ୍ଷାକାରୀ। ଜଙ୍ଗଲ ରହିଲେ ଆମର ମଙ୍ଗଲ, ତେବେ ଇତାନେ ଆମର ଏଇ ଆଦିବାସୀ ଦେଶିଆ ଲୋକେ କାନ୍ଦା କୁଲିଆ ମଉଲ କେନ୍ଦୁ ନାନା ପ୍ରକାର ଇତିହାସେ, ତେବେ ଆମେ ଆଶା କରିଲୁ ଯେ ଆମର ପିଲା ଟୁକୁର ଦିନେ ପୁଣି ଆସି ବୋଲିକରି କେତେ କେତେ ବରଷ ହେଲା, 20-30 ବରଷ ହେଲା ଯେ ଏ ଜଙ୍ଗଲ ବୋଲି ବୋଲିକିନା ଜଙ୍ଗଲ ଫାଇକି ନା ଆସି ଅଛି। ଜଙ୍ଗଲ ବିଷୟରେ ତ ତାଙ୍କେ କେତେ ତାନା ଆରି କରଟ ବୋଲାମ କେତେ ଦିନ ଆଶା ଯା ଆମେ ହେଲୁ, ଏବେ ଏତିକି ଦିନ ହେଲେ ମିଶ ତ ଆମକେ ଗଛ ରଖିଦେବୁ, ତମର ଯେତେ ପଡ଼ିଆ ଜମିରେ ଗଛ ଲଗାଇଦେବୁ ବୋଲତେ ବର୍ତ୍ତମାନ ଏବେ 20 ବର୍ଷ ହେଲା ଆଜ୍ଞା, 20 ବର୍ଷ ଭିତରେ ଆଜ୍ଞା ଏବେ ଆମକେ ଆମର 35 ବର୍ଷ ହେଲା ବି ଏତିକି ଭିତରେ ବି ତାଙ୍କେ ଗଛ ଲଗାଉନାହାନ୍ତି। ମୁଁ ବୋଲୁଛୁ ଗଛ ଲଗାଇଲେ, ଗଛ ଯଦି ନ ଲଗାଇବେ ଏଇଟା ଆମେ ବନ ସୃଷ୍ଟି ହେବୁ ବୋଲିକରି ଆମେ ଇଏ କଷ୍ଟ ଲାଗୁଛି। ଏତେ ଜଙ୍ଗଲ ସରିଗଲା କେଉଁ ପାଖରେ ନାହିଁ ଏଇଟା ଜଙ୍ଗଲ, ସେଇଟା ପାଇଁ ବନ ସୃଷ୍ଟି ହେଉ। ଯଦି ବନ ସୃଷ୍ଟି ନ ହେବ କି ଫରେଷ୍ଟରବାଲା ଟେକଅପ୍ ନ ନେବେ ରାଜରାସ୍ତାକୁ ନେଇକରି ଆମେ ମାସ ହେ ବୋଲି ଜଗବୁ। ବିନା ଦରମା ଓ ବିନା ପ୍ରୋତ୍ସାହନରେ ଜଙ୍ଗଲ ଜଗି ଆସିଥିବା ଏହି ଗ୍ରାମବାସୀଙ୍କୁ ବିଭାଗୀୟ ସହାୟତା ମିଳିପାରିଲେ 390 ହେକ୍ଟର ନାଗଚୋଡ଼ି ସଂରକ୍ଷିତ ଜଙ୍ଗଲ ଶୋଷିତ ପ୍ରକ୍ରିୟାରୁ ବଞ୍ଚିଯାଇପାରନ୍ତା। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।